ନା ମୁଁ ଚାଲି ପାରୁନି କାଲି ଯୋଉ ସମିତି କି ଦଉଛନ୍ତି ଘର ଉପରେ କୁଠାର ଦଉଛନ୍ତି ଯିଏ 30,000 ଦରମା ପାଉଛି ତାକୁ ଘର ଦଉଛନ୍ତି ଯିଏ 30,000 ଟଙ୍କା ପାଉଛି ତାର ଭର୍ତ୍ତା ଚାଉଳ ସେମାନଙ୍କର ହଉଛି। ଅତି ନିନ୍ଦନୀୟ କଥା ଗଣତନ୍ତ୍ର ହତ୍ୟା କରିକି ଏଗୁଡ଼ାକ ଠିକ ହଉନି ଏଗୁଡ଼ାକ ଅତି ନିନ୍ଦନୀୟ କଥା କେତେ ବରଦାସ୍ତ କରିବୁ ଆମେ ଆମ ଲୋକମାନଙ୍କର ଚାପ ଚାଉଳ ସେମାନଙ୍କର ହଉଛି ଆମେ ଗରିବ ଗୁରୁଆ କଣ ଆଉ କଣ ଏଇନା ପାଉଛ ସରକାରଙ୍କର ସେଇ ଖାଲି ଭର୍ତ୍ତା 5 କିଲୋ ଚାଉଳ ଆଉ ଭର୍ତ୍ତା। ସାର୍ ମୁଁ କହୁଥିଲି କି ଏ ସମସ୍ୟାର ସମାଧାନ ପାଣ୍ଡିଆନ ସାର୍ କରିପାରନ୍ତି। ପାଣ୍ଡିଆନ ହୁସିଆର